ମାଲକାନଗିରିରେ ସ୍ୱାଭିମାନ ଲୋକଙ୍କୁ ମିଳିଲା ସ୍ୱାସ୍ଥ୍ୟ ସେବାର ସୁରକ୍ଷା କବଚ। ସୀମା ସୁରକ୍ଷା ବାହିନୀ ପକ୍ଷରୁ ଆରମ୍ଭ ହେଲା ପୋର୍ଟ ଆମ୍ବୁଲାନ୍ସ ସେବା। ଯେଉଁଥିରେ ରହିଛି ଅତ୍ୟାଧୁନିକ ମେଡିକାଲ ସାମଗ୍ରୀ, ଅକ୍ସିଜେନ୍ ସପୋର୍ଟ ସିଷ୍ଟମ। ଖାଲି ସେତିକି ନୁହେଁ, ଆମ୍ବୁଲାନ୍ସ ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି ଦୁଇ ଜଣ ଡାକ୍ତର। ସେବା ସମ୍ପୂର୍ଣ୍ଣ ନିଃଶୁଳ୍କ ଥିବାବେଳେ ଏଥିପାଇଁ ବିଏସ୍ଏଫ୍ ପକ୍ଷରୁ ସ୍ୱତନ୍ତ୍ର ମୋବାଇଲ ନମ୍ବର ଜାରି କରାଯାଇଛି। କଲ୍ କରିବା ମାତ୍ରେ ବିଏସ୍ଏଫ୍ ଯବାନଙ୍କ ସହ ପହଞ୍ଚିବେ ଡାକ୍ତର। ପ୍ରାଥମିକ ଚିକିତ୍ସା ପରେ ରୋଗୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯିବ। एक बोट एम्बुलेंस को स्वाभिमान अंचल के निवासियों के लिए, जो कि यहाँ के 151 गांव हैं, उनको लिए लॉन्च किया जाए और इसका आज लॉन्च किया गया है, जिसका फ़ायदा इन सबको चिकित्सा सुविधाओं के लिए मिलेगा। स्वाभिमान अंचल अधिकांश गाँव को सड़क पथरे संजोग हो पार नहीं, फल बालीमेला जल भंडार ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି ଅଞ୍ଚଳବାସୀ। ବିଶେଷ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଓ ପଣସପୁଟ ପଞ୍ଚାୟତର ଲୋକେ। ସାଧାରଣ ଆମ୍ବୁଲାନ୍ସ ଡାକିଲେ ବି ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚିପାରୁନଥିଲା। ସ୍ୱାଭିମାନୀ ଲୋକଙ୍କ ବର୍ଷ ବର୍ଷର ଏହି ସମସ୍ୟା ସମାଧାନ କରିଛି ବିଏସ୍ଏଫ୍। ବିଚ୍ଛିନ୍ନ ଅଞ୍ଚଳରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ଆମର ବିଏସ୍ଏଫ୍ ସାର୍ ମାନେ ଆମ୍ବୁଲାନ୍ସ ବୋର୍ଡ଼ଟା ଦେଇଛନ୍ତି, ଯିବା ଆସିବା ପାଇଁ ସୁବିଧା ହେବ, ଆଉ ଦେହ ଖରାପ ହେଲେ ଯିବା ଆସିବା ପାଇଁ ସୁବିଧା ହେବ। ସ୍ତରୀତମ ଗଣତନ୍ତ୍ର ଦିବସ ଆଜି ବିଏସ୍ଏଫ୍ ତରଫରୁ ପାଳନ କରାଗଲା। ଏଥିରେ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି, ଯାହାଫଳରେ 151 ଗାଁ ମଧ୍ୟରେ ଡେଲିଭରି ମାଆ ମାନେ ବହୁତ ଅସୁବିଧାରେ ଯାଉଥିଲେ। ସେମାନଙ୍କୁ ରାସ୍ତା ନଥିଲା ମଧ୍ୟ, ଖଟରେ କିମ୍ବା ଓଟି ଲୋକମାନେ ଭୟ ନେଇକି ମେଡ଼ିକାଲ ଡେଲିଭରି କରୁଥିଲେ। କିନ୍ତୁ ଏବେ ଯାହା ସୁଯୋଗ ପାଇଛୁ ଆମ ବିଏସ୍ଏଫ୍ ସାର୍ମାନଙ୍କ ତରଫରୁ, ଆଜି ଗୋଟିଏ ବଟ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି, ଯେମିତି ଅର୍ଜେଣ୍ଟ କାମକୁ ମଧ୍ୟ ଆମେ ବଟ୍ ଦ୍ୱାରା ମେଡ଼ିକାଲରେ ଯୋଗାଇ ଦେଇପାରିବୁ। ସ୍ୱାଭିମାନୀ ଅଞ୍ଚଳରେ ଲାଲ ବାହିନୀ ସହ ଲଢ଼େଇ କରି ଆସୁଥିବା ବିଏସ୍ଏଫ୍ ବୁଝିଲା ଆଦିବାସୀ ଜୀବନର ମୂଲ୍ୟ। ବାଲିମେଳା ଜଳଭଣ୍ଡାରରେ ଏହି ଅକାତକାତ ପାଣି ଖାଲି ଯେ ଜୀବନ ବଞ୍ଚାଇବ ତାହା ନୁହେଁ, ବିଏସ୍ଏଫ୍ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ। ମାଲକାନଗିରିରୁ ଭିଡିଓ ଜର୍ନାଲିଷ୍ଟ ରାହୁଲ ଗୋଲରିଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।